ପ୍ରିୟ ବନ୍ଧୁଗଣ ନମସ୍କାର। ଆଜି ଆମେ ଜାଣିବା ଓମ୍କାର ଉଚ୍ଚାରଣ କିପରି କରିବା। ଯୋଗ ସୂତ୍ରରେ ଓମ୍ର ଉଚ୍ଚାରଣ କ'ଣ? ପତଞ୍ଜଳି ଯୋଗ ସୂତ୍ରରେ ଓମ୍କାର ଉଚ୍ଚାରଣକୁ ତିନୋଟି ଦିବ୍ୟ ଶକ୍ତିରେ ରୂପାନ୍ତରିତ କରାଯାଇଛି। ପ୍ରଥମ କଥା ହେଲା କ୍ରିଏସନ୍ ବା ନିର୍ମାଣ କରିବା, ଆଉ ଗୋଟେ ଅଛି ପ୍ରିଜର୍ଭେସନ୍, ତାହାକୁ ସଂରକ୍ଷଣ କରିବା, ଆଉ ଗୋଟେ ଅଛି ଟ୍ରାନ୍ସଫର୍ମେସନ୍, ତାହା ହେଲା ରୂପାନ୍ତରଣ କରିବା। ଆଉ ଏହାକୁ ମଧ୍ୟ ଅତୀତ, ବର୍ତ୍ତମାନ, ଭବିଷ୍ୟତରେ ମଧ୍ୟ ବିଭକ୍ତ କରାଯାଇଛି। ଆଉ ଓମ୍କାର ଉଚ୍ଚାରଣକୁ ଆମେ ତିନୋଟି ଅକ୍ଷର ମାଧ୍ୟମରେ ଆମେ ଉଚ୍ଚାରିତ କରିଥାଉ। ତାହା ହେଲା ଅ, ଉ, ମ। ଅ କହିଲେ ପିଲାମାନେ ବ୍ରହ୍ମା, ଉ କହିଲେ ବିଷ୍ଣୁ, ମ କହିଲେ ମହେଶ୍ୱର। ଆଉ ଆମେ ଯେତେବେଳେ ଓମ୍କାର ଉଚ୍ଚାରଣ ପିଲାମାନେ କରିବା, ତାହାକୁ ଓକୁ ଯେତିକି ସମୟ ନେବା, ଉକୁ ତାଠାରୁ 5 ସେକେଣ୍ଡ ଅଧିକ ସମୟ ନେବା, ଆଉ ମକୁ ତାଠାରୁ 5 ସେକେଣ୍ଡ ଅଧିକା ନେବା, ହେଲେ ଯାଇକି ଆମର କ'ଣ ହେବ, ଓମ୍ ଉଚ୍ଚାରଣ ଫୁଲଫିଲ୍ ହେଇପାରିବ। ଓମ୍ ଉଚ୍ଚାରଣକୁ ପ୍ରଣବ ବା ଉଦ୍ଗୀତ ପ୍ରାଣାୟାମ ମଧ୍ୟ କୁହାଯାଏ। ପ୍ରଥମେ ସିଦ୍ଧାସନ ବା ସୁଖାସନରେ ବସି ହାତକୁ ଧ୍ୟାନ ମୁଦ୍ରାରେ ରଖି ଭିତରକୁ ନିଶ୍ୱାସ ନିଅନ୍ତୁ। ଧୀରେ ଧୀରେ ଓ, ତାପରେ ଉ, ତାପରେ ମ ଉଚ୍ଚାରିତ କରନ୍ତୁ। ଏଥିରେ ଦୁଇ ଓଠକୁ ଲଗାଇବେ ନାହିଁ। ମ ଉଚ୍ଚାରିତ ହେଲା ପରେ ଧୀରେ ଧୀରେ ଓଠକୁ ଲଗାନ୍ତୁ। ଏହାପରେ ଏହାକୁ ଦୋହରାନ୍ତୁ। ଆସନ୍ତୁ ଜାଣିବା ଓମ୍ ଚାଣ୍ଟିଂର ଲାଭ। ଏହା ଆଇକ୍ୟୁ ଲେଭେଲ ବା କନସେନ୍ଟ୍ରେସନ୍, ଆପଣଙ୍କର ଏକାଗ୍ରତାକୁ ବଢ଼ାଇବା ପାଇଁ ବେଶ ସହାୟକ ହୋଇଥାଏ। ଡିପ୍ରେସନ୍ ଏବଂ ଷ୍ଟ୍ରେସ୍ରୁ ଆପଣ ଲାଭ ପାଇପାରିବେ। ଅନିଦ୍ରାରୁ ମଧ୍ୟ ମୁକ୍ତି ପାଇପାରିବେ। ଏହା ମସ୍ତିଷ୍କ ସମ୍ବନ୍ଧୀୟ ସମସ୍ତ ରୋଗକୁ ଭଲ କରିଥାଏ। ଆସନ୍ତୁ ସମସ୍ତେ କରନ୍ତୁ, ଏହାର ଲାଭ ଉଠାନ୍ତୁ। ଧନ୍ୟବାଦ।